ଓଡ଼ିଆ ସମ୍ବାଦରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର 5 ମିନିଟ୍ 50 ହେଡଲାଇନ୍ସ। ଆଜିଠୁ ଓଜେଇଇ କାଉନସିଲିଂ। ଟେକ୍ନିକାଲ ଓ ବୃତ୍ତିଗତ ସ୍ନାତକୋତ୍ତର ପାଠ୍ୟକ୍ରମ ଏମ୍ବିଏ, ଏମ୍ସିଏ, ଏମ୍ଟେକ୍ରେ ନାମଲେଖା ପାଇଁ କାଉନସିଲିଂ ଆରମ୍ଭ। ଜୁଆର ମାଡ଼ରେ ଧୋଇଗଲା ମେରାଇନ୍ ଡ୍ରାଇଭ୍ ରାସ୍ତା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଅସ୍ଥାୟୀ କାର୍ଯ୍ୟ। କଟକ ସହରରେ ବଢ଼ିବାରେ ଲାଗିଛି ପ୍ରଦୂଷଣ। ଚିନ୍ତା ବଢ଼ିଲାଣି ପ୍ଲାଷ୍ଟିକ୍ ଅଳିଆ ଆବର୍ଜନା। କଟକରେ ନକଲି ଔଷଧ କାରବାର ମାମଲା। ପୋଲିସ ନିକଟରେ ଆତ୍ମସମର୍ପଣ କଲେ ଦୁଇ ଅଭିଯୁକ୍ତ। ମୋଟୁ ଅଞ୍ଚଳରେ ଲଗାଣ ବର୍ଷା। ବୁଡ଼ିଲା କୁଇଗୁର ପୋଲ। ଓଡ଼ିଶା ଆନ୍ଧ୍ର ଯୋଗାଯୋଗ ବିଚ୍ଛିନ୍ନ। ପୁଣି ଭୁଶୁଡ଼ିଲା ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲ। ଶହ ଶହ ଏକର ଚାଷ ଜମିରେ ମାଡ଼ିଗଲା ପାଣି। ରାମ ମନ୍ଦିର ତିଆରିରେ ଖର୍ଚ୍ଚ ହେବ 1800 କୋଟି, ଅନୁମାନ କରାଯାଉଥିଲା 400 କୋଟି। ଶବ ବିବାଦକୁ ନେଇ ଉମରକୋଟରେ 144 ଧାରା। ଆଇନ ଶୃଙ୍ଖଳା ପରିସ୍ଥିତି ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ମୁତୟନ। ବିପଦରେ ଜଗତସିଂହପୁର ସିଆଡ଼ି ବେଳାଭୂମିର ଭ୍ୟୁ ଟାୱାର। ଲଗାଣ ବର୍ଷା ଯୋଗୁଁ କୂଳ ଖାଉଛି ସମୁଦ୍ର। ସୁପ୍ରିମକୋର୍ଟରେ ଆଜି 228ଟି ମାମଲାର ହେବ ଶୁଣାଣି। ବସିବ 18ଟି ଖଣ୍ଡପୀଠ। ଗ୍ୟାଙ୍ଗଷ୍ଟରଙ୍କ ଆତଙ୍କବାଦୀ କନେକ୍ସନ। ଦିଲ୍ଲୀ, ପଞ୍ଜାବ ସମେତ 60 ସ୍ଥାନରେ ଏନ୍ଆଇଏ ଚଢ଼ଉ। ରାଡାରରେ ବିଷୟୀ ଗୋଲ୍ଡି। ପୂଜା ପାଇଁ ସ୍ପେଶାଲ ଡ୍ରାଇଭ୍। ରାଜଧାନୀରେ ସ୍ୱତନ୍ତ୍ର ବାଇକ୍ ପେଟ୍ରୋଲିଂ ଆରମ୍ଭ। ପଇଁତରା ମାରିଛନ୍ତି ଟିମ୍ 60 ଓ ଟ୍ରାଫିକ୍ ପୋଲିସ। ସବୁ ପ୍ରସ୍ତୁତି କରିସାରିଲେଣି ଗୁଲାମ ନବୀ ଆଜାଦ। ଖୁବ୍ ଶୀଘ୍ର ଘୋଷଣା କରିବେ ନୂଆ ପାର୍ଟି ନାଁ। ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ରଣହୁଙ୍କାର ପରେ ଫିଟିବ କି ସମାଧାନ ବାଟ? ଆଜି ବସିବ ଉଚ୍ଚସ୍ତରୀୟ ବୈଠକ। 12 ଘଣ୍ଟାରେ ଦୁର୍ବଳ ହେବ ଅବପାତ। ଭବାନୀପାଟଣାଠାରୁ 190 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ବେରୋଜଗାର ମହିଳାଙ୍କ ପାଇଁ ଏବେ ରୋଜଗାରର ସୁଯୋଗ। ଘରେ ବସି କରୁଛନ୍ତି ଫୁଡ୍ ପ୍ରୋସେସିଂ ୟୁନିଟ୍। ମେରାଇନ୍ ଡ୍ରାଇଭ୍ରେ କୂଳ ଲଙ୍ଘୁଛି ସମୁଦ୍ର। ବିପଦରେ ସମୁଦ୍ରକୂଳିଆ ରାସ୍ତା। ମାଲକାନଗିରି ମାଥିଲିରେ ଅଜଣା ରୋଗ ପଛରେ ମଦ। ସିଡିଏମ୍ଓ କହିଲେ, ମୃତକଙ୍କର ଥିଲା ଗମ୍ଭୀର କିଡନୀ ସମସ୍ୟା। ରେଶମୀ ବୁଣାକାରଙ୍କ ପାଇଁ ବାଧକ ସାଜିଛି କଞ୍ଚାମାଲ। ଚାହିଦା ମୁତାବକ ମିଳୁନି ପାରିଶ୍ରମିକ। ଟାର୍ଗେଟ୍ 2024, ବଡ଼ କଷୁଛି ବିରୋଧୀ। 13 ତାରିଖରୁ ପୁରୀରେ ରାଜ୍ୟ ବିଜେପିର 3 ଦିନିଆ ପ୍ରଶିକ୍ଷଣ ଶିବିର। ସାର ଗୋଦାମରେ ଜୋରଦାର ଚଢ଼ଉ। ପୁରୀ ସତ୍ୟବାଦୀ ବ୍ଲକରେ ଶତାଧିକ ସାର ବସ୍ତା ଜବତ। ଭିତରକନିକାରେ ଜମିଲାଣି ଦେଶୀ ପକ୍ଷୀଙ୍କ ଭିଡ଼। ମଠଆଡ଼ିଆ ଓ ଲକ୍ଷ୍ମୀପ୍ରସାଦ ଡିଆଁରେ 70,000ରୁ ଅଧିକ ପକ୍ଷୀଙ୍କ ଆଗମନ। ରାଉରକେଲାରେ ଜାଲ ନୋଟ୍ କାରବାରର ପର୍ଦ୍ଦାଫାଶ। 16 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ କଲା ପୋଲିସ। ଜଣେ ଗିରଫ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗମ୍ଭାରିଆ ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ରାସ୍ତା ନଥିବାରୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ରୋଗୀଙ୍କୁ ଖଟିଆ ଯୋଗେ ନିଆଗଲା ହସ୍ପିଟାଲ। ଭାରତ ଯୋଡ଼ ଯାତ୍ରାକୁ ବେଳେ ରାହୁଲଙ୍କ ବିବାହ ପ୍ରସ୍ତାବ ଦେଲେ ତାମିଲନାଡୁ ମହିଳା। ବିବାହ ପାଇଁ ତାମିଲ ଝିଅ ଖୋଜି ଦେବାକୁ ଦେଲେ ପ୍ରସ୍ତାବ। ଦ୍ୱାରକାପୀଠରେ ଶଙ୍କରାଚାର୍ଯ୍ୟ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀଙ୍କ ଦେହାନ୍ତ। ମଧ୍ୟପ୍ରଦେଶର ନରସିଂହପୁରଠାରେ ମୃତ୍ୟୁ ହୋଇଥିବା ସୂଚନା। ଡିଜନି ପ୍ଲସ୍ ହଟଷ୍ଟାର ଆଣୁଛି ମହାଭାରତ ୱେବ୍ ସିରିଜ୍। ସାମ୍ନାକୁ ଆସିଲା ପ୍ରଥମ ଲୁକ୍। ଭାରତ ଯୋଡ଼ ଯାତ୍ରା ସ୍କୁଲରେ ରାତି କାଟିବେ ରାହୁଲ। ତାମିଲନାଡୁରେ 59 କିଲୋମିଟର ପଦଯାତ୍ରା ଶେଷ। ସୋନାଲି ଫୋଗଟଙ୍କ ମୃତ୍ୟୁ ମାମଲାରେ ମୁହଁ ଖୋଲିଲେ ଝିଅ ଯଶୋଧରା। ସିବିଆଇ ଯାଞ୍ଚ କରିବାକୁ ଦାବି। ବାଘ ସିଂହୀ ଛୁଆର ନାମକରଣ କଲେ କେନ୍ଦ୍ରମନ୍ତ୍ରୀ। ନନ୍ଦନକାନନ ପରିଦର୍ଶନରେ ଆସି ଭାବବିହ୍ୱଳ ହେଲେ ଅଶ୍ୱିନୀ କୁମାର ଚୌବେ। ବିହାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶାନ୍ତ କିଶୋରଙ୍କ କଟାକ୍ଷ। କହିଲେ, ନୀତିଶଙ୍କୁ ବ୍ରାଣ୍ଡ ଆମ୍ବାସାଡର କରୁ ଫେଭିକଲ କମ୍ପାନୀ। ପୁଣି ବଢ଼ିଲା କେଜରିୱାଲ ସରକାରଙ୍କ ପାଇଁ ଅଡ଼ୁଆ। ବସ୍ କ୍ରୟ ମାମଲାରେ ସିବିଆଇ ଯାଞ୍ଚ ପାଇଁ ଅନୁମତି ଦେଲେ ଉପରାଜ୍ୟପାଳ। ଗଣଶିକ୍ଷା ମନ୍ତ୍ରୀଙ୍କ ଘର ସମ୍ମୁଖରେ ଅନଶନ। ସାତ ଦଫା ଦାବି ନେଇ ଅନଶନରେ ଅଭିଭାବକ ମହାସଂଘ। ଖଣି ଦୁର୍ନୀତି ପ୍ରସଙ୍ଗ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କଂଗ୍ରେସର ଟ୍ୱିଟ୍କୁ ନେଇ ବିଜେପିର ଦୃଢ଼ ଜବାବ। ଭାରତ ଯୋଡ଼ ଯାତ୍ରା ନୁହେଁ, ନିଆଁ ଲଗାଓ ଯାତ୍ରା କହିଲେ ସମ୍ବିତ ପାତ୍ର। ତକିଆ କଡ଼ରେ ଫୋନ୍ ରଖି ଶୋଇଥିଲେ ମହିଳା। ବିସ୍ଫୋରଣ ଘଟି ଚାଲିଗଲା ଜୀବନ। ରୋଗୀ ସେବାର ଅନନ୍ୟ ଉଦାହରଣ ସୃଷ୍ଟି କଲେ ଡାକ୍ତର। ଜଟିଳ ଅପରେସନ ପାଇଁ ଟ୍ରାଫିକ୍ ଜାମ୍ରେ କାର୍ ଛାଡ଼ି 3 କିଲୋମିଟର ଧାଇଁଗଲେ ବେଙ୍ଗାଲୁରୁ ଡାକ୍ତର। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍। ଧାୱନ ନେଇପାରନ୍ତି ଟିମ୍ ଇଣ୍ଡିଆର ନେତୃତ୍ୱ। ଚର୍ଚ୍ଚାରେ ଗ୍ରାଜୁଏଟ୍ ଚା ଦୋକାନୀ ଗୀତାଞ୍ଜଳି ସାହୁ। ଚା ପିଇ ପ୍ରଶଂସା କଲେ କେନ୍ଦ୍ରମନ୍ତ୍ରୀ ନୀତିଶ ପରମାଣିକ। ଅପରାଜିତାଙ୍କଠାରୁ ଦୂରେଇ ଯାଉଛି ଜିଲ୍ଲା ବିଜେପି ସଂଗଠନ। ସ୍ୱାଗତ କରିବାକୁ ଆସିଲେନି ଜଣେ ବି ବିଜେପି କର୍ମୀ। ଜ୍ଞାନବ୍ୟାପୀକୁ ନେଇ ବଡ଼ ରାୟ। ହିନ୍ଦୁ ପକ୍ଷ ସପକ୍ଷରେ କୋର୍ଟଙ୍କ ଫଇସଲା। ମୁସଲିମ ପକ୍ଷର ହୋଇଥିବା ଆବେଦନ ଖାରଜ। ଏହା ଥିଲା ଆଜିର 50 ବଡ଼ ଖବର। ଏମିତି ଖବର ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଓଡ଼ିଆ ସମ୍ବାଦ। ଧନ୍ୟବାଦ।